ଦକ୍ଷିଣ ଆମେରିକାର ଉପକୂଳରେ ଗୋଟେ ବହୁତ ଜଟିଳ ପରିସ୍ଥିତି ତିଆରି ହେଉଛି। ଆଉ ଏଠି କ'ଣ କ'ଣ ମିଶିଛି ଜାଣନ୍ତି? ଯୁଦ୍ଧ ଜାହାଜ, ତେଲ ଆଉ ରାଜନୀତି, ଏସବୁ ମିଶି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଚାଲନ୍ତୁ, ଏହାର ଗଭୀରତାକୁ ଯାଇ ପୁରା କଥାଟାକୁ ବୁଝିବା। ହଁ, ତ ପ୍ରଶ୍ନଟା ହେଉଛି, ଆମେରିକାର ଏତେ ସବୁ ଯୁଦ୍ଧ ଜାହାଜ ହଠାତ୍ ଭେନେଜୁଏଲା ପାଖରେ କ'ଣ କରୁଛି? ଏଇଟା ହିଁ ସେହି ପ୍ରଶ୍ନ ଯାହାକୁ ନେଇ ପୁରା ଦୁନିଆରେ ଚର୍ଚ୍ଚା ଚାଲିଛି। ଆଉ କେବଳ ଚର୍ଚ୍ଚା ନୁହେଁ, ଏହା ଏକ ବଡ଼ ସଂଘର୍ଷର ଆଶଙ୍କା ବି ସୃଷ୍ଟି କରୁଛି। ଦେଖନ୍ତୁ, ସରକାରୀ ଭାବେ କୁହାଯାଉଛି ଯେ ଏହା ହେଉଛି ନିଶା କାରବାର ବିରୋଧରେ ଏକ ଅଭିଯାନ। କିନ୍ତୁ ଆଜି ଆମେ ଯେଉଁ ବିଶ୍ଳେଷଣ ଉପରେ କଥା ହେଉଛେ, ସେଇଟା ଗୋଟେ ପୁରା ଅଲଗା କାହାଣୀ କହୁଛି। ଏହା କହୁଛି ଯେ ଏହା ପଛରେ ଗୋଟେ ବହୁତ ବଡ଼ ଅର୍ଥନୈତିକ ଖେଳ ଲୁଚିକି ରହିଛି। ଆଚ୍ଛା, ତେବେ ଏ ପୁରା ଘଟଣାକୁ ଠିକ୍ ଭାବେ ବୁଝିବାକୁ ହେଲେ ଆମକୁ ପ୍ରଥମେ ଭେନିଜୁଏଲା ବିଷୟରେ ଜାଣିବାକୁ ପଡ଼ିବ। ଏମିତି ଏକ ଦେଶ ଯାହା ବିରୋଧାଭାସରେ ପରିପୂର୍ଣ୍ଣ। ଏ ପୁରା କାହାଣୀର କେନ୍ଦ୍ରରେ କ'ଣ ଅଛି ଜାଣନ୍ତି? ତେଲ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଭେନେଜୁଏଲା ପାଖରେ ସାଉଦି ଆରବଠାରୁ ବି ବେଶୀ ତେଲ ଅଛି। ମାନେ ପୃଥିବୀର ସବୁଠାରୁ ବଡ଼ ପ୍ରମାଣିତ ତୈଳ ଭଣ୍ଡାର। ଭାବିପାରୁଛନ୍ତି? ଆଉ ଏଇଠି ସେହି ବିରୋଧାଭାସଟା ବହୁତ ସ୍ପଷ୍ଟ ଭାବରେ ଦେଖାଯାଉଛି। ଦେଖନ୍ତୁ, ଏତେ ବଡ଼ ତୈଳ ଭଣ୍ଡାର ଥାଇକି ବି ଉତ୍ପାଦନ ମାମଲାରେ ଭେନେଜୁଏଲା ଟପ୍ ଲିଷ୍ଟର ଆଖପାଖରେ ବି ନାହିଁ। ଆଉ ସେଇ ଟପ୍ ସ୍ଥାନରେ କିଏ ଅଛି? ଯୁକ୍ତରାଷ୍ଟ୍ର ଆମେରିକା। ତେବେ ଏଇ ଯେଉଁ ସଙ୍କଟ, ଏଇଟା କ'ଣ ରାତାରାତି ହୋଇଗଲା? ନା, ବିଲକୁଲ ନୁହେଁ। ଏହାର ମୂଳ ବହୁତ ଗଭୀରରେ ଅଛି। ଶାଭେଜଙ୍କ ସମୟରେ ଉଦ୍ୟୋଗଗୁଡ଼ିକର ଜାତୀୟକରଣଠୁ ଆରମ୍ଭ କରି ପରେ ମାଦୁରୋଙ୍କ ସମୟରେ ଅତ୍ୟଧିକ ମୁଦ୍ରାସ୍ଫୀତି ପର୍ଯ୍ୟନ୍ତ ଦଶନ୍ଧି ଦଶନ୍ଧି ଧରି ନିଆଯାଇଥିବା ଭୁଲ ନିଷ୍ପତ୍ତି ହିଁ ଆଜିର ଏହି ଅର୍ଥନୈତିକ ପତନ ପାଇଁ ଦାୟୀ। ଆଉ ଏହି ଅର୍ଥନୈତିକ ପତନର ପରିଣାମ ବହୁତ ଭୟଙ୍କର ଥିଲା। କଳ୍ପନା କରନ୍ତୁ, ମୁଦ୍ରାସ୍ଫୀତି ଏତେ ବଢ଼ିଗଲା ଯେ ଲୋକଙ୍କୁ ସାମାନ୍ୟ ଜିନିଷଟିଏ କିଣିବାକୁ ବ୍ୟାଗ୍ରେ ଟଙ୍କା ଭର୍ତ୍ତି କରି ନେବାକୁ ପଡୁଥିଲା। ବିଦେଶୀ ନିବେଶ ବନ୍ଦ ହୋଇଗଲା, ତେଣୁ ତୈଳ ବିଶୋଧନାଗାର ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ସବୁ ନଷ୍ଟ ହୋଇଗଲା। ଆଉ ଏହି ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, ସେଇଟାକୁ ପୂରଣ କଲା କିଏ? ଶକ୍ତିଶାଳୀ ଡ୍ରଗ୍ କାର୍ଟେଲମାନେ। ଆଉ ଏଇଟା ହିଁ ପରେ ଯାଇ ବିଦେଶୀ ହସ୍ତକ୍ଷେପ ପାଇଁ ଗୋଟେ ବଡ଼ କାରଣ ହୋଇଗଲା। ତେବେ ଗୋଟେ ପଟେ ଏହି ଅର୍ଥନୈତିକ ସଙ୍କଟ ଆଉ ଅନ୍ୟପଟେ ଡ୍ରଗ୍ସର ବ୍ୟବସାୟ। ଏହି ପରିସ୍ଥିତିରେ ଆମେରିକା ଆଉ ଭେନେଜୁଏଲା ଭିତରେ ସମ୍ପର୍କ କେମିତି ବଦଳିଲା, ଆସନ୍ତୁ ଏବେ ସେଇଟା ଦେଖିବା। ଏଠି ଦେଖିଲେ ଜଣାପଡ଼େ ଯେ ଆମେରିକାର ନୀତି ସବୁବେଳେ ବଦଳୁଛି। ଦେଖନ୍ତୁ, ଟ୍ରମ୍ପଙ୍କ ସମୟରେ ରାଷ୍ଟ୍ରପତି ମାଦୁରୋଙ୍କୁ ହଟାଇବାକୁ ପୁରା ଚେଷ୍ଟା କରାଗଲା, କଠୋର ପ୍ରତିବନ୍ଧକ ଲାଗିଲା। ଆଉ ତାପରେ ବାଇଡେନ୍ ଆସିବା ପରେ କ'ଣ ହେଲା? ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ତେଲ ଦାମ ସ୍ଥିର କରିବା ପାଇଁ ସେହି ପ୍ରତିବନ୍ଧକକୁ କିଛି ସମୟ ପାଇଁ କୋହଳ କରିଦିଆଗଲା। ଆଉ ଯେମିତି ହିଁ ଏହି ପ୍ରତିବନ୍ଧକ ଟିକେ ହଟିଲା, ଭାରତ ଭଳି ବଡ଼ ତୈଳ ଆମଦାନୀକାରୀ ଦେଶ, ବିଶେଷ କରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ତୁରନ୍ତ ଭେନେଜୁଏଲାରୁ ପୁଣିଥରେ ତେଲ କିଣିବା ଆରମ୍ଭ କରିଦେଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭେନେଜୁଏଲାର ତେଲ ପାଇଁ ସାରା ଦୁନିଆରେ କେତେ ଚାହିଦା ରହିଛି। ଠିକ୍ ଅଛି, ତେବେ ଯଦି ଡ୍ରଗ୍ ଯୁଦ୍ଧ କେବଳ ଗୋଟେ ବାହାନା, ତେବେ ପ୍ରକୃତ ଖେଳଟା କ'ଣ? ଏହି ବିଶ୍ଳେଷଣରେ ପ୍ରକୃତ କାରଣ କ'ଣ ବୋଲି ଦାବି କରାଯାଉଛି? ଚାଲନ୍ତୁ ଜାଣିବା। ଏହି ବିଶ୍ଳେଷଣ ଅନୁସାରେ ବଡ଼ ବଡ଼ ତୈଳ କମ୍ପାନୀମାନେ ଟ୍ରମ୍ପ ପ୍ରଶାସନ ଏବଂ କଂଗ୍ରେସକୁ ନିଜ ସପକ୍ଷରେ ନିଷ୍ପତ୍ତି ନେବା ପାଇଁ ପ୍ରାୟ 445 ମିଲିୟନ ଡଲର ଖର୍ଚ୍ଚ କରିଛନ୍ତି। ଏଇଟା ଏକ ବହୁତ ବଡ଼ ପରିମାଣର ଅର୍ଥ। ଆଉ ଏହି ବିପୁଳ ପରିମାଣର ଖର୍ଚ୍ଚକୁ କିଛି ବଡ଼ ନୀତିଗତ ନିଷ୍ପତ୍ତି ସହିତ ଯୋଡ଼ାଯାଉଛି, ବିଶେଷ କରି ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ବାରମ୍ବାର ଓହରିଯିବା। ମନେ ରଖିବା ଦରକାର, ଏହି ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜୀବାଶ୍ମ ଇନ୍ଧନ, ମାନେ ତେଲ ଓ ଗ୍ୟାସ୍ର ବ୍ୟବହାରକୁ କମ୍ କରିବା। ତେବେ ଏହି ବିଶ୍ଳେଷଣ ଅନୁସାରେ ଏହା ପଛର ପୂରା ଯୋଜନା ବା ପ୍ଲେବୁକ୍ କ'ଣ? ପ୍ରଥମେ, ନିଜ ଦେଶର ତୈଳ ଓ ଗ୍ୟାସ୍ କମ୍ପାନୀଙ୍କଠାରୁ ସମର୍ଥନ ହାସଲ କର। ଦ୍ୱିତୀୟରେ, ପରିବେଶ ନିୟମ ହଟାଇ ଦେଇ ଆମେରିକାରେ ତୈଳ ଉତ୍ପାଦନ ବଢ଼ାଅ। ତୃତୀୟରେ, ଭେନେଜୁଏଲା, ଇରାନ ଆଉ ରୁଷ ଭଳି ପ୍ରତିଦ୍ୱନ୍ଦ୍ୱୀ ଦେଶମାନଙ୍କ ଉପରେ କଠୋର ପ୍ରତିବନ୍ଧକ ଲଗାଅ। ଆଉ ଶେଷରେ, ଯେତେବେଳେ ବାକି ସବୁ ବିକଳ୍ପ ବନ୍ଦ ହୋଇଯିବ, ଭାରତ ଭଳି ବଡ଼ କ୍ରେତାମାନେ ଆମେରିକାରୁ ତେଲ କିଣିବାକୁ ବାଧ୍ୟ ହେବେ। ଏହି ରଣନୀତିକୁ ଗୋଟିଏ ଲାଇନରେ ବହୁତ ସରଳ ଭାବେ ବୁଝାଯାଇଛି। ପ୍ରଥମେ ଇରାନକୁ ବନ୍ଦ କରାଗଲା, ତାପରେ ରୁଷ ଉପରେ ଚାପ ପକାଗଲା, ତାପରେ ଭେନେଜୁଏଲା। ସବୁ ଦୋକାନ ବନ୍ଦ କରିଦିଅ, ଯେପରି କେବଳ ଗୋଟିଏ ହିଁ ଖୋଲା ରହିବ। ମାନେ ଗୋଟିଏ ପରେ ଗୋଟିଏ ପ୍ରତିଯୋଗୀଙ୍କୁ ବଜାରରୁ ହଟାଇ ଦିଆଯାଉଛି। ଆଉ ଏସବୁ ଆମକୁ ଏକ ବହୁତ ଶକ୍ତିଶାଳୀ ସିଦ୍ଧାନ୍ତ ଆଡ଼କୁ ନେଇଯାଉଛି, ଯାହାକି ବିଶ୍ୱ ଶକ୍ତିର ବଦଳୁଥିବା ଚେହେରା ବିଷୟରେ କହୁଛି। ଏହି ପୂରା ରଣନୀତିକୁ ଗୋଟିଏ ନାଁ ଦିଆଯାଇଛି, ନବସାମ୍ରାଜ୍ୟବାଦ। ଏହାର ଅର୍ଥ କ'ଣ? ଏହା ହେଉଛି ସାମ୍ରାଜ୍ୟବାଦର ଏକ ଆଧୁନିକ ରୂପ, ଯେଉଁଠି କୌଣସି ଦେଶକୁ ସେନା ପଠାଇ ଦଖଲ କରାଯାଏ ନାହିଁ, ବରଂ ଅର୍ଥନୈତିକ ଚାପ ଏବଂ ପ୍ରତିବନ୍ଧକ ଲଗାଇ ତାର ଅର୍ଥନୀତି ଏବଂ ରାଜନୀତିକୁ ବାହାରୁ ନିୟନ୍ତ୍ରଣ କରାଯାଏ। ଆଉ ଏସବୁ ଭିତରେ ଭେନେଜୁଏଲାରେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ? ରିପୋର୍ଟ କହୁଛି ଯେ ସେଠାରେ ଗୃହିଣୀ ଏବଂ ଅବସରପ୍ରାପ୍ତ ନାଗରିକମାନେ ବି ସାମରିକ ଟ୍ରେନିଂ ନେଉଛନ୍ତି, କାହିଁକି ନା ସେମାନଙ୍କୁ ଡର ଲାଗୁଛି ଯେ ଏହି ଯୁଦ୍ଧ ଜାହାଜଗୁଡ଼ିକ ପ୍ରକୃତରେ ସେମାନଙ୍କ ଦେଶର ତେଲ ଉପରେ କବ୍ଜା କରିବାକୁ ଆସିଛି। ଆଉ ଶେଷରେ ଏହି ପୂରା ଆଲୋଚନା ଆମ ଆଗରେ ଗୋଟିଏ ବଡ଼ ପ୍ରଶ୍ନ ଛାଡ଼ିଦେଉଛି, ଯାହା ଆମ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରେ। କ'ଣ ଏକବିଂଶ ଶତାବ୍ଦୀରେ ଯୁଦ୍ଧର ତରିକା ବଦଳି ଯାଇଛି? କ'ଣ ଏବେ ଡଲର ଆଉ ପ୍ରତିବନ୍ଧକ ହିଁ ନୂଆ ଯୁଦ୍ଧ ଜାହାଜର କାମ କରୁଛି?